जय जगन्नाथ फ्रेंड्स, ओडिया सुख संसार चैनल को आपण समस्त को बहुत बहुत स्वागत। धनुराशि 2023 रे ग्रह गोचर अनुसार आपण को कौन फल प्रदान करेंगे। शनिदेव, गुरुदेव, राहु, केतु, मंगल, शुक्र जब राशि परिवर्तन करेंगे 2023 रे, तो आपण को कौन फल प्रदान करेंगे, क्यों मास आपण लाभवान हेबे, क्यों मास किसी शुभ कम आरंभ करने आपण बहुत लाभदायक रहिबो। देखंतु एही वीडियो रे केवल ग्रह मानकर गोचर अनुसार आपण को कि फल प्रदान करेंगे ताही मु आपणको जणैछि, एवं आपणकर आर्थिक स्थिति, दाम्पत्य जीवन, आपणकर करियर किपर रहिबो, शिक्षा किपर रहिबो, 2023 टा ही संपूर्ण रूपे आपणकर किपर रहिबो सेथिप्रति वीडियो बहुत जल्दी आसुछि। चैनल टाकु सब्सक्राइब रखंतु, एवं जो मैंने आम ओडिया सुख संसार चैनल को नुआ आहाती सब्सक्राइब करूँ, एवं निज सांगसाथी पाखे बहुत मात्रा शेयर करूँ, जो द्वारा से मैंने जापर कि हाँ 2023 ग्रह मानक गोचर अनुसार क्यों जगार निजक सतर्क ही रहाक पड़ो और कौन सब लाभ रही जापरि। देखु धनुराशि वाले 17 जनवरी को शनिदेव जब कुंभ राशि गोचर करेंगे, बहुत दिन अपेक्षा करते जो मैंने कि शनि साढ़े सात केवे सर कि भल चलूना 2014 रु कि भी लाभ मिलूना जीवा जगार क्षति ही देखा पड़ू से समस्याटा दूर हम कारण आपणकर शनि साढ़े सातटा संपूर्ण रूपे समाप्त हो। शनिदेव आपणकर तृतीय घरे गोचर करेंगे, घर परिवार सह प्रेम बढ़िबो आपणकर, जो मानकर खर्च हो जाता एमती भी धनुराशि बेले खर्च तो कर ही था निज सांगसाथी समस्त को मैं खिले बुले था, तो खर्च जो आपणकर अनावश्यक जो खर्च होता न चाहिए भी जो खर्च होता से खर्च कंट्रोल ही हम, मन शांति राम आगे आपणकर इनकम बढ़ खास करी समस्त रिश्ता आपणकर बहुत बढ़िया एवं मधुर हे। हटात आपन को लगे कि लाइफ रे चमत्कार ही हो, 2023टा मान गोटे मेमोरेबल ईयर हो आपण कहीं ना, यही 2023टा आप बहुत बढ़िया गोटे गोल्डन समय आपण आसूँ। धनुराशि वाले सीधा सड़क भाव में कह आप भाग्यवान होगा ही जाऊँच, एमती भी आप भाग्यवान ही था कारण गुरुदेव राशि अटंती आपण, किंतु जब शनि साढ़े सात चली था तो कौन कर 2014 रु जो असुविधा आप जो भोगी आस सब समस्याटा आप दूर हम जिते जहाँ आप चेष्टा कले का सहित आप रिश्ता जो भल हो ना रिश्ताटा आपण भल होगा लगे। जो मैंने आपण को हाथ छड़ा कर जो मैंने आपण संगे मानने छलना करे मिसिक भी धोखा देने को लाइफ को आसवे, कितु गोटे कथा जाणी रखत धनुराशि वाले जी आपण को छाड़ी चली जाइंट अर्थात माने आपणकर किसी खराब समय आपण को हाथ छड़ा कर लाइफ आउे पुणी एक्सेप्ट करूँ ना, जो मैंने आपण को साथ देखान सहित मिसतु कारण देखो शनि साढ़े सात जब चलता है व्यक्ति बहुत मेच्योर्ड हो जाती भितर एत बुद्धि ज्ञान चालाक जाए से मैंने कहा सहित मिसा कौन कर मानने दुनिया बचा को हेल्ले कौन करवा उचित निजक केमी आग को बढ़िया सबकि जाणी ही था बहुत चालाक जाती कारण भितर गोटे मेच्योरिटी पलि आए भल कौन मंद कौन जानवाक से पाई, तो निहाती आपण भाभी चिंती ही यापर जहाँ भी डिसीजन ने भाभी चिंती ही नि कारण आपण गोटे नुआ पेजटा जमी खोल गोटे नुआ पाठटा आरंभ हुए, तो सेमती आपण गोटे लाइफ नुआ लेसनटा आरंभ हो 2023 रे, तो भाभी चिंती ही जहाँ भी डिसीजन ने जहाँ भी करेंगे भाभी चिंती नेबा उचित, प्रत्येक गोटे स्टेप भाविक ही आग को बढ़ेबा उचित। देखो 21 अप्रैल को गुरुदेव जी कि आपण राशि आराध्यपति पंचम घरे गोचर करेंगे, संतान सुख निहाती मिलिबो, संतान प्लानिंग जो मैंने करुंट बहुत ट्रीटमेंट उपरे ट्रीटमेंट कर चलते संतान सुख मिलूना, इड़े शनि साढ़े सात समाप्त होड़े पुणी गुरुदेव 21 अप्रैल को पंचम घरे गोचर कर, तो मैंने आपण ही भाग्यवान अटंती धनुराशि वाले संतान सुख निहाती मिलिबो। एवं देखंतु विद्यार्थी मानक बहुत सुनार समय अटे, विद्यार्थी मैंने
ବହୁତ ବଢ଼ିଆ ତାଙ୍କ ବିଦ୍ୟାରେ ସେମାନେ ଆଗେଇବେ, ତାଙ୍କ ବିଦ୍ୟା ପ୍ରତି ସେମାନେ ଫୋକସ୍ କରିବେ ଏବଂ କେମିତି ନିଜ ଲକ୍ଷ୍ୟକୁ ହାସଲ କରିବା ମଧ୍ୟ ସେମାନେ ଜାଣିବାକୁ ପାଇବେ, କାରଣ ସେମାନଙ୍କ ଭିତରେ ବହୁତ ମେଚ୍ୟୁରିଟି ପଳାଇ ଆସିବ। ଏମାନେ ସେମାନେ ବହୁତ ଆଗେଇବେ। ଯେଉଁମାନେ ଲଭ୍ ରିଲେସନ୍ସିପ୍ରେ ଅଛନ୍ତି ତାଙ୍କ ରିସ୍ତା ମଧ୍ୟ ବହୁତ ବଢ଼ିଆ ରହିବ। ସେମାନେ ଯେମିତିକା ପାର୍ଟନର ଚାହୁଁଥିଲେ, ଯେମିତିକା ସେମାନେ କେୟାରିଂ ନେଚର, ସେମିତିକା ହିଁ ଲାଇଫ୍ ପାର୍ଟନରଟା ସେମାନେ ମଧ୍ୟ ପାଇବେ। ଯେଉଁମାନେ ଆପଣଙ୍କ ପାଇଁ ଭଲ, ଭଗବାନ ନିହାତି ଦେବେ। ଧନୁରାଶି ବୋଲେ ଏମିତି ବି ଆପଣ ଏଯାଏଁ ଯାହା ଚାହିଁଛନ୍ତି, ବିଳମ୍ବ ହୋଇଥିଲେ ମଧ୍ୟ ତାହା ପାଇଥାନ୍ତି, ଏହା ସତ୍ୟ ଅଟେ। ସଂଘର୍ଷ ତ ଆପଣ କରିଥାନ୍ତି ଲାଇଫ୍ରେ ସତ କଥା, କିନ୍ତୁ ଏଯାଏଁ ଯାହା ଆପଣ ଚାହିଁଛନ୍ତି ନିହାତି ପାଇଛନ୍ତି। ଯେଉଁଟା ଆପଣଙ୍କ ପାଇଁ ଭଲ ସେଇଟା ଭଗବାନ ନିହାତି ହିଁ ଦେଇଛନ୍ତି। ତ ଇଆଡ଼େ ଗୁରୁଦେବ 21 ଏପ୍ରିଲକୁ ଯେବେ ରାଶି ପରିବର୍ତ୍ତନ କରିବେ ତ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଦେଖନ୍ତୁ 30 ଅକ୍ଟୋବରକୁ ରାହୁ ରହିବେ ଆପଣଙ୍କ ଚତୁର୍ଥ ଘରେ। 30 ଅକ୍ଟୋବର ପରେ ହିଁ ଆପଣଙ୍କର ଟିକେ ସମସ୍ୟା ଦେଖାଯିବ। ବର୍ଷଯାକ ଆପଣଙ୍କର ଭଲ ରହିଛି 2023ରେ, କିନ୍ତୁ 30 ଅକ୍ଟୋବରକୁ ଯେବେ ରାହୁ ପରିବର୍ତ୍ତନ କରିବେ, ରାଶି ପରିବର୍ତ୍ତନ କରିବେ, ଆପଣଙ୍କ ଚତୁର୍ଥ ଘରେ ରହିବେ, ଛୋଟ ଛୋଟ କଥାରେ ରାଗ ଆପଣଙ୍କର ବଢ଼ିପାରେ, କିଛି ପ୍ରପର୍ଟି ଜନିତ ସମସ୍ୟା ଆପଣଙ୍କର ଦେଖାଦେଇପାରେ। ସେହି ସମୟରେ ନିଜକୁ ଟିକିଏ ଜାଗୃତ ହିଁ ରହିବା ଉଚିତ। ଛୋଟ ଛୋଟ କଥାରେ ରାଗରୋଷା କରିବା କଥା ନୁହେଁ, କାରଣ ସବୁବେଳେ ଭଲ ହିଁ ମାନେ ଶୁଣିଲେ ହୁଏନି, କିଛି କେଉଁ ଜାଗାରେ ସତର୍କ ହିଁ ରହିବାକୁ ପଡ଼ିବ, ତାହା ମଧ୍ୟ ଜାଣିବା ନିହାତି ଜରୁରୀ। ତେଣୁ ଆପଣଙ୍କୁ ମାନେ 30 ଅକ୍ଟୋବରରୁ ଡିସେମ୍ବର ଭିତରେ ଟିକିଏ ଜାଗୃତ ହୋଇ ରହିବା ଉଚିତ, ନିଜ ରାଗକୁ ଟିକିଏ କଣ୍ଟ୍ରୋଲ କରିବା ଉଚିତ ଏବଂ ପ୍ରପର୍ଟି ଜନିତ ସମସ୍ୟା ଟିକିଏ ଦେଖାଦେଇପାରେ। ତେଣୁ 2023ର ଆରମ୍ଭରୁ ଯଦି ଲାଗୁଛି କି ପ୍ରପର୍ଟି କିଛି କିଣିବାର ଅଛି, କ'ଣ ମାନେ କରିବାର ଅଛି, ଘର ନିର୍ମାଣ କରିବାର ଅଛି, ସେସବୁ କାମ ଆପଣ ଏପ୍ରିଲ 21 ତାରିଖ ପରେ ଯଦି କରିବେ ତ ବହୁତ ଭଲ, କାରଣ 30 ଅକ୍ଟୋବର ପରେ କିଛି ମାନେ ବଡ଼ ଇନଭେଷ୍ଟମେଣ୍ଟର କାମ କରିବା ଆପଣଙ୍କ ପାଇଁ ଏତେ ଭଲ ନାହିଁ ଏବଂ ନିଜ ଶରୀର ମଧ୍ୟରେ ଯୁଗି ଚାହିଁ ଚାଲିବାକୁ ପଡ଼ିବ। ଏବଂ ରାହୁଦେବ ଯେବେ ଚତୁର୍ଥ ଘରେ ରହିବେ, ପରିବାର ଭିତରେ ତ ଟିକିଏ ଲୋଭଯୁକ୍ତ ଦେଖାଯିବ ଏବଂ କିଛି ବି ଗୋଟେ କଥା ମନେ ରଖନ୍ତୁ, ମହଙ୍ଗା ଯାହା ବି ଆପଣଙ୍କର ଡକ୍ୟୁମେଣ୍ଟସ୍ ଅଛି, ମହଙ୍ଗା ଜିନିଷ ଅଛି, ସୁନା ଗହଣା ଯେଉଁଟା ବି ଅଛି, କାଗଜପତ୍ର ମାନେ କିଛି ବି ଅଛି, ଟିକିଏ ଜାଗୃତ ସହ ରଖନ୍ତୁ, କାରଣ ହଜିଯିବାର ସମ୍ଭାବନା ମଧ୍ୟ ଥାଏ। ରାହୁ ରହିଛନ୍ତି ଚତୁର୍ଥ ଘର ମାନେ ସାମାନ ଇଆଡ଼େ ସିଆଡ଼େ ଗଡ଼ବଡ଼ ମଧ୍ୟ ହୋଇପାରେ, ତେଣୁ ଜାଗୃତ ହିଁ ରହିବା ଉଚିତ। ଏବଂ 21 ଏପ୍ରିଲ ଯେବେ ଗୁରୁଦେବ ରାଶି ପରିବର୍ତ୍ତନ କରିବେ ତ ଆପଣଙ୍କର 11ତମ ଘରେ ମଧ୍ୟ ଦୃଷ୍ଟି ପକାଇବେ। 11ତମ ଘରେ ଗୁରୁଙ୍କର ଦୃଷ୍ଟି ପଡ଼ିବା ମାନେ ବହୁତ କିଛି ଲାଭ ମଧ୍ୟ ରହିଛି ଆପଣ। 2023ରେ ଆପଣଙ୍କର କିଛି ଇଚ୍ଛାଟା ମଧ୍ୟ ପୂରଣ ହୋଇପାରେ, କିଛି ବି ଇଚ୍ଛା ଯାହା ଆପଣ ଚାହୁଁଥିଲେ 2014ଠାରୁ, ସ୍ୱପ୍ନ ଯେଉଁ ଦେଖୁଥିଲେ, ବହୁତ ମାନେ ପୂଜାପାଠ କରୁଥିଲେ, ଠାକୁରଙ୍କୁ ଗୁହାରି କରୁଥିଲେ, ବହୁତ କିଛି କରିକି ଯେଉଁ ଆପଣ ହାସଲ କରିପାରୁନଥିଲେ, କିନ୍ତୁ ସେଇ ଇଚ୍ଛାଟା ଆପଣଙ୍କର ପୂରଣ ହେବ। ଏପ୍ରିଲ ମାସ ଠାରୁ ହିଁ ହେବାକୁ ଲାଗିବ, କାରଣ ଗୁରୁଦେବ ଯେବେ 21 ଏପ୍ରିଲକୁ ରାଶି ପରିବର୍ତ୍ତନ କରି ଆପଣଙ୍କର 11ତମ ଘରେ ଦୃଷ୍ଟି ପକାଇବେ ତ ନିହାତି ଆପଣଙ୍କର କିଛି ଗୋଟେ ଇଚ୍ଛାର ପୂରଣ ହେବ ଏବଂ ଚାକିରି ମଧ୍ୟ ମିଳିପାରେ ଆପଣଙ୍କୁ। ଦେଖନ୍ତୁ ଜବ୍ ଲାଗି ତ ନିହାତି ଚେଷ୍ଟା କରିବାକୁ ହିଁ ପଡ଼ିଥାଏ, ବିନା ଚେଷ୍ଟାରେ ଜବ୍ ମିଳେନି। ଏବଂ ଧନୁରାଶି ହେଲେ ଏମିତି ବି ଆପଣ ଘରେ ବି ରହିଲେ ବି ନିହାତି 2 ପଇସା ରୋଜଗାର କରିବେ ହିଁ କରିବେ, ଯେମିତିକି ପାର୍ଲର ରଖିକି ଟ୍ୟୁସନ୍ ପଢ଼େଇକି କିମ୍ବା କିଛି ଗୋଟେ ଘରେ ବିଜନେସ୍ ମଧ୍ୟ ଯାହା ବି ଆପଣଙ୍କୁ ଜଣା, ମିଠା ଦୋକାନ କିଛି ବି ଗୋଟେ କରିକି ବିଜନେସ୍, ଆପଣ ଟେଲରିଂ କରିକି ମଧ୍ୟ ଆପଣ 2 ପଇସା ରୋଜଗାର କରିବେ ହିଁ କରିବେ, ଖାଲି ବସିବେ ନାହିଁ, କାରଣ 2023 ଆପଣଙ୍କର ହିଁ ସମୟ ଅଟେ। 2023 ଧନୁରାଶି ପାଇଁ ବହୁତ ଭଲ ରହିଛି, କ'ଣ କରିବେ ଧନୁରାଶି ବୋଲେ କି ଆପଣଙ୍କ ଇଚ୍ଛା ଅନୁଯାୟୀ ସବୁକିଛି ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ, ଯାହା ଆପଣ ଚାହୁଁଛନ୍ତି 2014ଠାରୁ ଯେଉଁ ଚାହିଁ ଆସୁଥିଲେ ସେ ସବୁ ଇଚ୍ଛାଟା ଆପଣଙ୍କର ପୂରଣ ହଉ, ସମସ୍ତେ ଆପଣଙ୍କ ସହିତ ମିଶନ୍। ଆପଣ ତ ଗୁରୁଦେବଙ୍କର ହିଁ ରାଶି ଅଟନ୍ତି ଏବଂ ଗୁରୁଦେବ ହିଁ ଅଟନ୍ତି ସୁଖ ସୌଭାଗ୍ୟର କାରକ, ତ ନିହାତି ଗୁରୁଦେବଙ୍କର ମନ୍ତ୍ର ଜପନ୍ତୁ, ଓମ୍ ରୁମ୍ ବୃହସ୍ପତି ନମଃ, ଓମ୍ ରୁମ୍ ବୃହସ୍ପତି ନମଃ, ଏବଂ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ, କାରଣ ସୂର୍ଯ୍ୟଦେବ ହିଁ ଅଟନ୍ତି ଆପଣଙ୍କର ଭାଗ୍ୟର ମାଲିକ। ତେଣୁ ନିହାତି ଏ 2 ଠାକୁରଙ୍କୁ ପୂଜା କରନ୍ତୁ ଆପଣଙ୍କ ପାଇଁ ଭଲ, ଏବଂ ଶନିବାର ହେଲେ
ଓସ୍ତ ଗଛରେ ଜଳ ଢାଳି ପୂଜା ଅର୍ଚ୍ଚନା କରନ୍ତୁ, ଜଷ୍ଟ ଏତିକି କରି ଆସନ୍ତୁ, ଆପଣଙ୍କ ଲାଇଫ୍ଟା ବହୁତ ବଢ଼ିଆ ରହିବ, ସବୁ ଜାଗାରେ ଆପଣଙ୍କର କାମ ବନିବାକୁ ଲାଗିବ। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ ଏବଂ ନିଜ ସାଙ୍ଗସାଥି ପାଖକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା ଆପଣଙ୍କର ସାଙ୍ଗସାଥି ଯିଏ ବି ଧନୁରାଶିରେ ଥିବେ ସେମାନେ ଜାଣିବାକୁ ପାଇବେ କି ହଁ ତାଙ୍କ ଲାଇଫ୍ରେ ଏସବୁ ଘଟି ମଧ୍ୟ ପାରେ। ଧନ୍ୟବାଦ।